ଆଗରୁ କେତେ ଭଲ ଦେଖାଉଥିଲେ ଏବେ ଝଡ଼ି ଗଲୁନି ଅଣ୍ଡା କଦଳୀ ଖାଉନୁ ପ୍ରୋଟିନ୍ ପିଉନୁ ସେ ନା କଣ ସୁବେନ୍ଦୁ ସାର ଆ ବର୍ତ୍ତମାନ କ୍ଲାସ୍ରେ ଯୋଉ ପିଲାମାନଙ୍କୁ ଠିଆ କରିକି ସୁଗନ୍ଧ ଇକୋନୋମିକ୍ ଆଉ ଜଣେ ଯୋଉ ନବୀନ ସାର ସିଏ କ୍ଲାସ୍ରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସ୍ବିହେଭ୍ କରୁଛନ୍ତି କଣ କରନ୍ତି ସିଏ କଣ କରନ୍ତି ସାଇନ୍ସରେ ପଢ଼ାଉଛନ୍ତି ଷ୍ଟାଟିଷ୍ଟିକ୍ସ ମ୍ୟାଥ୍ରେ ପଢ଼ାଉଛନ୍ତି କୋଉ ଟାଇପ୍ର ବ୍ୟବହାର କରେ ଏଇଥିପାଇଁ ଖରାପ ବ୍ୟବହାର କଲେ ସିଏ କହୁଛନ୍ତି କି ତମେ କାଉନ୍ସେଲିଂ ଛୁଆ ତ ତମେ ମାନେ କ'ଣ ପାଇଁ ଏଗୁଡ଼ା ସବୁରେ ମୁଣ୍ଡ ଖେଳଉଛ ସେ ଆମ କଲେଜର ହଉ ନ ଆରେ ଆମକୁ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ୍ ନାହିଁ ପଇସା ତମେ ଭର ଭର ନେଉଛୁ ଯେଉଁଦିନ ମୁଁ ଯାଇଥିଲି ଗୋଟେ ଥର ମୁଁ ଏନ୍ସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି ସିଏ ମୋତେ କହିଲା ତମେ କେଉଁ କଲେଜ ମୁଁ ବିଜୁ ପଟ୍ଟନାୟକ ମୁଁ ଡାଇରେକ୍ଟଲି ପଚାରିଲି ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି ତ ତମ କଲେଜରେ ଏସବୁ ସଂସ୍ଥା ଅଛି ତମ କଲେଜରେ GST ବି ଯାଉଛି ଆମକୁ ସେଇଥିପାଇଁ ଦେଉନାହାନ୍ତି ନର୍ମାଲି ଗୋଟେ ବ୍ୟାଙ୍କର ପେପର୍ ଦେଇଦେଉଛନ୍ତି ଏକ୍ସଟ୍ରା ଫି ଆରେ ଏକ୍ସଟ୍ରା ଫି କ'ଣ ଆମେ ପଇସା କରୁଛୁ ଆମର ହକ୍ ଅଛି ଜାଣିରେ ଅଛି ଆମେ କହୁ କହୁଥିପାଇଁ ନବୀନ ସାର କଥା କ'ଣ ନବୀନ ସାର ଏଇଟା ଖରାପ ବ୍ୟବହାର କଲେ ସିଏ ହଁ ସିଏ ଲାଷ୍ଟରେ ଝିଅମାନଙ୍କୁ ଠିଆ କରେଇକି ମିସ୍ବିହେଭ୍ କରୁଛନ୍ତି ପ୍ରମାଣ ଅଛି ଇଏ କେମିତି କ'ଣ ମିସ୍ବିହେଭ୍ କରନ୍ତି ସେ କଥାରେ ହଁ ଖରାପ କଥା ନା ନା କ'ଣ ବାସ୍ ଖରାପ କଥା କହୁଛନ୍ତି କ'ଣ ଅଭିଯୋଗ କ'ଣ ସାର ଆମକୁ ଆସି କଥାବାର୍ତ୍ତା କରୁଛନ୍ତି କହୁଛନ୍ତି ତମେ ମାଗଣାରେ କହିକି ପାସ୍ ହେଇ ଯାଇଛ ମାଗଣାରେ ତ ପାସ୍ ହେଲା କାଉନସିଲ୍ ଯ ତମେ ଏମିତି ଓକାସ ଏମିତି କହୁଛନ୍ତି ଯଦି ତମେ ଭୁଲ ମାଗିବାର ଅଛି ତ ସେଇ ପିଲାଙ୍କୁ ଆଉ ଥରେ ଆମେ କଲେଜ ଆସିବାକୁ ମିସ୍ବିହେଭ୍ କହୁଛନ୍ତି ଯେ ରାତି 9ଟାରେ ଆମକୁ କଲ୍ କରି ତମର ଭୁଲ ହେଲା ସରି ମାଗୁ ରାତି 9ଟାରେ କ'ଣ କହିଲେ ଯେ ରାତି 9ଟାରେ ଭୁଲ ମାଗିଲ ମେସେଜ ଅଛି କହିଲା କି ମୋର ଭୁଲ କିଛି ନ କରିକି ଭୁଲ କିଛି ନ କରିକି ଭୁଲ ମାଗି ଆମ ସରି ଏକ୍ସଟର୍ନ ସରି କହୁଛନ୍ତି ଜାଣିଛନ୍ତି ଖରାପ ଲାଙ୍ଗୁଏଜ୍ ଗୁଡା କହୁଛନ୍ତି କ'ଣ ପାଇଁ